ତେବେ କମିଶନରେଟ୍ ପୋଲିସର ସାମ୍ବାଦିକ ସମ୍ମିଳନୀ ଉପରେ ନଜର ପକାଇବା। ଆରପିଏଫ୍ ଅନିଶ କୁମାର, ଉଦେରା ସିଂ, ହରିଶାମ ଗିରି, ଏମ୍ଏମ୍ ଶରୀଫ, ଜେ ଉପେନ୍ଦର, ପବନ କୁମାର, ସଙ୍ଗୀତା ସାଞ୍ଜେ, ଧର୍ମେନ୍ଦ୍ର କୁମାର ମୀନା, ରବୀନ୍ଦ୍ର ପ୍ରତାପ ସିଂ, ଆର୍ ରମତା ବାସା, ରାମ ସିଂ, ରମବୀର ଗୁର୍ଜର, ସନି କୁମାର, ପର୍ଶୁରାମ କୁମାର, ଏସ୍ଏସ୍ବି ଲାଲ ଚାନ୍ଦ ସତ୍ୟଲାଲ, ଟୁଟେମ୍ ଲଲିତ ଚନ୍ଦ୍ର ବର୍ମନ, ଲଲିତ କୁମାର, ବିଭୂତି ସିଂ, ବଲଦେବ ସିଂ, କପିଲ ଦେବ, ଜି କିଂ, ଗୁୟୁଲୁଙ୍ଗ, ଦୀନଦୟାଲ ବୌରିଆ, ରୂପେଶ କୁମାର, ତପନ ଲାହୋର, ଅଭିଜିତ ସିଂ, ମନିକନ୍ଦନ ପି, ରାମ ଉଦୟ ଦାସ। ଏହାଛଡ଼ା ଏସ୍ଓଜି ଚନ୍ଦକାର ହାବିଲଦାର ପ୍ରକାଶ କୁମାର ସାହୁ ସେ ଗିରଫଗତି ପ୍ରାପ୍ତ ହୋଇଛନ୍ତି, ତାଙ୍କୁ ଆମେ ସ୍ମରଣ କରୁଛେ। ଏ ବର୍ଷ କହିବାକୁ ଗଲେ ଓଡ଼ିଶା ପୋଲିସ ପାଇଁ ଗୋଟେ ଭଲ ବର୍ଷ, କାରଣ ଗୋଟେ ସମୟରେ ଆମେ ଯେତେବେଳେ ନକ୍ସଲମାନଙ୍କ ବିରୋଧରେ କାର୍ଯ୍ୟକ୍ରମ ଆରମ୍ଭ କଲେ କଡ଼ାକରି 2008 ମସିହା, ଏ ବର୍ଷ ଆମର 78 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ ଓଡ଼ିଶାରେ, ଏ ବର୍ଷ କେହି ନାହାନ୍ତି କହିଲେ ଚଳିବ। କିନ୍ତୁ ଦୁଃଖର କଥା ଯେ ଆମର ଯେଉଁ କରୋନା ଯୁଦ୍ଧରେ ଆମର ଅନେକ କର୍ମଚାରୀ ଶହୀଦ ହୋଇଛନ୍ତି, ମୁଁ ସେମାନଙ୍କ ନାଁ ପଢ଼ି ଶୁଣେଇବି। କନଷ୍ଟେବଲ ଗୋଲକ ନାୟକ ଗଞ୍ଜାମ, ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା ଗଞ୍ଜାମ, ଏଏସ୍ଆଇ ଟ୍ରାଫିକ କୃଷ୍ଣଚନ୍ଦ୍ର ମଣ୍ଡଳ ବରହମପୁର, ସୁବେଦାର ପ୍ରଭାକର ପରିଡ଼ା ଅଫ୍ 3rd ବଟାଲିୟନ ଯାଜପୁର, ଏଏସ୍ଆଇ ଶିବରାମ ଦାସ ଗଞ୍ଜାମ, ଏଏସ୍ଆଇ ରବୀନ୍ଦ୍ର କୁମାର କବି ନୟାଗଡ଼, ଏଏସ୍ଆଇ ମହାଜନ ପ୍ରଧାନ କନ୍ଧମାଳ, ମୁରଲୀଧର ବଳିଆର ସିଂ ଖୋର୍ଦ୍ଧା, କନଷ୍ଟେବଲ ସୁବ୍ରାଂଶୁ ଶେଖର ପ୍ରଧାନ ପୁରୀ, ପଟ୍ରାସ ଟିଗା ସମ୍ବଲପୁର, କନଷ୍ଟେବଲ ଜିତେନ୍ଦ୍ର ପ୍ରଧାନ ବରହମପୁର, ରଞ୍ଜନ କୁମାର ସନ୍ତାଳ ମାଲକାନଗିରି, ଡିଏସ୍ଆଇ ରଞ୍ଜନ କୁମାର ସନ୍ତାଳ ହେଲେ କଲୋରଡ଼ଲି, ଡିଏସ୍ଆଇ ପ୍ରଣବନ୍ଧୁ ସେଠୀ ଅଫ୍ ଢେଙ୍କାନାଳ, ଡ୍ରାଇଭର ହାବିଲଦାର ବେଲାମ ମିଞ୍ଚ ରାଉରକେଲା, କନଷ୍ଟେବଲ ଶ୍ରୀମନ୍ତ କୁମାର ପାତ୍ର ଏସ୍ଆର୍ପି ରାଉରକେଲା, କନଷ୍ଟେବଲ 1187 ଆଶିଷ ମହାକୁଲ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ, ଏଏସ୍ଆଇ ମନୋଜ କୁମାର ଖୋତା ବରଗଡ଼, କନଷ୍ଟେବଲ 194 ଶଙ୍କର ଦାସ ନୂଆପଡ଼ା, କନଷ୍ଟେବଲ 627 ଅଜୟ କୁମାର ମାଝି ବାଲେଶ୍ୱର, ଓଏପିଏଫ୍ 162 ସନ୍ତୋଷ କୁମାର ବେହେରା ନୟାଗଡ଼, କନଷ୍ଟେବଲ 83 ଦିବାକର ସେଠୀ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ କଟକ, ଏସ୍ଆଇ ରାଜକୁମାର ସମାଦ ଝାରସୁଗୁଡ଼ା, କନଷ୍ଟେବଲ ଉମେଶ ସେଠୀ ପୁରୀ, ଡିଏସ୍ଆଇ ସର୍ବେଶ୍ୱର ପ୍ରଧାନ କୋରାପୁଟ, ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ଦେହୁରୀ ଆଇଆଇସି ମୁନିଗୁଡ଼ା ପୋଲିସ ଷ୍ଟେସନ ରାୟଗଡ଼ା ଜିଲ୍ଲା, ଡ୍ରାଇଭର ତାପସ କୁମାର ରାଉତରାୟ ପିଏମ୍ପି ହେଡ଼କ୍ୱାର୍ଟର୍ସ ପିଏମ୍ପି କଟକ, ଏଏସ୍ଆଇ ସୁଭାଷ ଚନ୍ଦ୍ର ସାହୁ ଟିକାବାଲି ପୋଲିସ ଷ୍ଟେସନ କନ୍ଧମାଳ, ଏଏସ୍ଆଇ ଶିଶିର ସେଠୀ ଖଣ୍ଡଗିରି ପୋଲିସ ଷ୍ଟେସନ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର, କନଷ୍ଟେବଲ 1187 ବାବୁଲି ଲେଙ୍କା ମାଲଗୋଦାମ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ କଟକ, ଇନ୍ସପେକ୍ଟର ବିଜୟାନନ୍ଦ କର୍କରା ଓ ବିପିଓ ବଲାଙ୍ଗୀର, ଏଏସ୍ଆଇ ଭଗବାନ ଗୁପ୍ତା ଅନୁଗୁଳ ଜିଲ୍ଲା, ହାବିଲଦାର ନାରାୟଣ ଚନ୍ଦ୍ର ସେଠୀ ରାଉରକେଲା ଜିଲ୍ଲା, କନଷ୍ଟେବଲ ଉମେଶ କୁମାର ନାୟକ କନ୍ଧମାଳ ଜିଲ୍ଲା, ଇନ୍ସପେକ୍ଟର ପିତବାସ ଧରୁଆ କୋରାପୁଟ ଜିଲ୍ଲା, କନଷ୍ଟେବଲ ବାଲି କହଁର କନ୍ଧମାଳ ଜିଲ୍ଲା, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଅଶୋକ କୁମାର ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା, ଏସ୍ଆଇ ନିମାଇ ଚନ୍ଦ୍ର ମହାପାତ୍ର କଟକ, ଏଏସ୍ଆଇ ମଦନ ମୋହନ କାର୍ଜୀ କଟକ, କନଷ୍ଟେବଲ କୃଷ୍ଣଚନ୍ଦ୍ର ମାଝୀ ନୂଆପଡ଼ା, ଏଏସ୍ଆଇ ପ୍ରସାଦ କୁମାର ମହାପାତ୍ର ସିଆଇଡି ସିବି କଟକ,
एएसआई ब्रजकिशोर दड़ई अर्बन पुलिस डिस्ट्रिक्ट भुवनेश्वर 13 जन एएसआई सेठी अच्छा पाखापाखि 30 भाग ये जो पुलिस कर्मचारी मैंने जनसाधारण को सुरक्षा देवाई एक प्रकार गोटे महामारी समय वीरगति प्राप्त होती आज समस्त आम स्मरण करवा आज यार उपस्थित समस्त को पुण थे शुभेच्छा जनाऊँ आपण मैंने उपस्थित रही ये कार्यक्रम को सफल कर धन्यवाद जनाऊँ। धन्यवाद। जय हिंद। वंदे उत्कल जननी।